ଗାଈ ଚରୁଥିଲେ, ହଠାତ୍ ମହାନଦୀରେ ପାଣି ମାଡ଼ି ଆସିଲା ଆଉ ପାଣିରେ ଭାସିବାକୁ ଲାଗିଲେ ଶହ ଶହ ଗାଈ। କୂଳକୁ ଆସିବା ପାଇଁ ସଂଘର୍ଷ କରୁଥିଲେ। ଅକାତକାତ ପାଣିରେ ମଝି ନଦୀରେ କରିଚାଲିଥିଲେ ବଞ୍ଚିବା ପାଇଁ ସଂଘର୍ଷ। ହଁ ଆଜ୍ଞା, ହୀରାକୁଦ ଗେଟ୍ ଖୋଲିଲା ପରେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ପାଣିର ସୁଅ ଛୁଟୁଛି ମହାନଦୀରେ। ତା ସାମ୍ନାକୁ ଯିଏ ଆସୁଛି ତାକୁ ଭସାଇ ନେଇ ପଳାଉଛି। ଆଉ ଏବେ ସେହି ପାଣିରେ ଭାସିବାକୁ ଲାଗିଛନ୍ତି ଶହ ଶହ ଗାଈ। ଜୀବନ ବିକଳରେ ପାଣିରେ ଭାସି ଭାସି କୂଳରେ ଆସି ଲାଗିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଗାଈଗୁଡ଼ିକ ବନ୍ୟା ପାଣିରେ ଫସି ରହିଛନ୍ତି। ଯେମିତି ଦିନେ ମୁଣ୍ଡୁଳିରେ ହାତୀ ପଲ୍ଲ ଫସି ରହିଥିଲେ, ଠିକ୍ ସେମିତି ଗାଈମାନେ ମହାନଦୀରେ ଫସି ରହିଛନ୍ତି। ଖବର ମୁତାବିକ ଏହି ଗାଈଗୁଡ଼ିକ ହେଉଛନ୍ତି ଧଳପୁର ପଞ୍ଚାୟତର ଖର ଶଙ୍କୁଲେଇ, ସାକୁସିଙ୍ଗା ଆଦି ଗାଁର। ଏମାନେ ସମସ୍ତେ ପ୍ରତିଦିନ ନଦୀ ସେପଟକୁ ଚରିବା ପାଇଁ ଯାଇଥାନ୍ତି। ହେଲେ ଗତକାଲି ଏମାନଙ୍କ ଭାଗ୍ୟରେ କିଛି ଅଲଗା ଲେଖା ଥିଲା। ଯେତେବେଳେ ନଦୀ ସେପାଖକୁ ଚରିବା ପାଇଁ ଯାଇଥିଲେ, ଠିକ୍ ସେତିକି ବେଳେ ନଦୀରେ ହୀରାକୁଦ ପାଣି ପଶିଥିଲା ଏବଂ ନଦୀର ଜଳସ୍ତର ବଢ଼ିଯାଇଥିଲା, ଯେଉଁଥିପାଇଁ ପାଣି ବଢ଼ିବାରୁ ଫସି ଯାଇଥିଲେ ଶହ ଶହ ଗାଈ। କୂଳକୁ ଆସିବା ପାଇଁ ପାଣିରେ ପହଁରିବାକୁ ଲାଗିଥିଲେ। ତେବେ ଅଧିକ କିଛି ହେବା ପୂର୍ବରୁ ଲୋକମାନେ ଗାଈମାନଙ୍କୁ ଘଉଡ଼ାଇଥିଲେ, ଯେଉଁଥିପାଇଁ ଗାଈମାନେ ସେହି ପାଣି ଭିତରେ ପଶି କୂଳକୁ ଆସିଯାଇଥିଲେ। ଫଳରେ ସବୁ ଗାଈ ଏବେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ସମସ୍ତଙ୍କର ଦେହ ଏବେ ସୁସ୍ଥ ରହିଛି। ତେବେ ମହାନଦୀରେ ସ୍ଥିତି ଏବେ ସାଂଘାତିକ ଥିବାରୁ ପ୍ରତିଟି ସମୟରେ ଜିଲ୍ଲା ପ୍ରଶାସନକୁ ସତର୍କ କରାଇ ଦିଆଯାଉଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେମିତି କୌଣସି ଅଘଟଣ ନ ଘଟେ। ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।